ଇଏ ରାଲି ବିଷୟରେ କ'ଣ ଟିକେ କୁହନ୍ତୁ ସାର୍। ପରମେଶ୍ୱର ବିଷୋୟୀ, ଭାରତୀୟ ମଜଦୁର ସଂଘ, ନବରଙ୍ଗପୁର ଜିଲ୍ଲା ସମ୍ପାଦକ। ଆଜି ଆମର ରାଜ୍ୟର ନିଷ୍ପତ୍ତି କ୍ରମେ ପ୍ରତ୍ୟେକ ବ୍ଲକ, ଜିଲ୍ଲା ଏବଂ ରାଜ୍ୟରେ ମଧ୍ୟ ପରବର୍ତ୍ତୀ ସମୟରେ ଆମର ଏ କାର୍ଯ୍ୟକ୍ରମ ରହିବ ଏବଂ ଆଜି ସେଇ ଡେଟ୍ ଅନୁସାରେ ଗତ ଆମେ 9 ତାରିଖ ଦିନ ଆମର ବୈଠକ ଥିଲା। ସେଇ ଡେଟ୍ ଆମର ସବୁ ବ୍ଲକରେ ଆମର ଡେଟ୍ ଦିଆଯାଇଛି। କାଲି ତେନ୍ତୁଳିଖୁଣ୍ଟି ବ୍ଲକରେ ହେଇଯାଇଛି, ଆଜି ଆମର ନନ୍ଦାହାଣ୍ଡି। ଏଇଭଳି ସମସ୍ତ ବ୍ଲକରେ ଆମର ଡେଟ୍ ଫାଇନାଲ୍ ହେଇସାରିଛି। ତେଣୁ ଆମେ ଆମର ମୁଖ୍ୟ ଦାବି ହେଲା ଯେ କେନ୍ଦ୍ର ସରକାର ଯେଉଁ ସବୁ ଟଙ୍କା ଓଡ଼ିଶା ସରକାରକୁ ଦେଉଛନ୍ତି ଆଶାକର୍ମୀ ଏବଂ ଆଶା ସାଥୀଙ୍କ ପାଇଁ, ସେହି ଅନୁସାରେ ଓଡ଼ିଶାରେ ଦିଆଯାଉନାହିଁ। ଆଶା ସାଥୀମାନଙ୍କ ପାଇଁ ଗତ ନଭେମ୍ବର ମାସରୁ ଚିଠି ଆସିଥିବା ସ୍ଥଳେ, ମାନେ 6000 ଟଙ୍କା ଦେବା ପାଇଁ ଚିଠି ଆସିଥିବା ବେଳେ ଆଶା ସାଥୀମାନଙ୍କୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଆମର 3000 ଟଙ୍କା ଦେଉଛନ୍ତି ଏବଂ 3000 ଟଙ୍କା ଅନ୍ୟ ଦିଗରେ ଖର୍ଚ୍ଚ କରୁଛନ୍ତି। ତ ସେଇଭଳି ପ୍ରତ୍ୟେକ ରାଜ୍ୟରେ 6000 ଟଙ୍କା ଦେବା ପାଇଁ କେନ୍ଦ୍ର ସରକାର ଚିଠି କରିଛନ୍ତି। ତ ସେଇଭଳି ଆଶାମାନଙ୍କର ମଧ୍ୟ ସେଇଭଳି ଅନ୍ୟ ରାଜ୍ୟରେ ମାନେ ଅଧିକା ଟଙ୍କା ଦିଆଯାଉଛି। ଅନ୍ୟ କେନ୍ଦ୍ର ସରକାର ଯାହା ଦେଉଛନ୍ତି, ସେଇଭଳି ସେଇ ପରିମାଣରେ ଓଡ଼ିଶାରେ ଦିଆଯାଉ ନାହିଁ। ସେଥିପାଇଁ ଆମେ ପ୍ରତ୍ୟେକ ବ୍ଲକ ତରଫରୁ ଏବଂ ଜିଲ୍ଲା ତରଫରୁ ଆମର 29 ତାରିଖରେ ଅଛି ଏବଂ ଆସନ୍ତା 8 ତାରିଖରେ, ନଭେମ୍ବର 8ରେ ଭାରତବର୍ଷର ଯେତେ ଜିଲ୍ଲା ଅଛି, ସମସ୍ତ ଜିଲ୍ଲା ତରଫରୁ ଆଶାମାନଙ୍କର କାର୍ଯ୍ୟକ୍ରମ କରି ଦାବିପତ୍ର ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି।